ସୋ ପ୍ରଥମେ କଡ଼େଇରେ କିଛି ତେଲ ଦେଇ ସେଥିରେ ଦୁଇଟା ବଡ଼ ବଡ଼ ପିଆଜ କାଟିକି ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଦେବା ଆଉ ଟିକେ କଷି ହେଇଗଲା ପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ କଷିବା। ଭଲ ଭାବରେ କଷିଲା ପରେ ଦେଖନ୍ତୁ, ଯେତେବେଳେ ଏମିତି ମସଲାରୁ ତେଲ ଛାଡ଼ିବ, ସେତେବେଳେ ଜାଣିବା ମସଲା ରେଡ଼ି ହେଇଗଲାଣି ମାଂସ ପାଇଁ। ଟିକେ ହାଲକା ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଟିକେ ସମୟ ଗୋଳେଇଲା ପରେ ତାପରେ ଆମେ ସେଥିରେ ମାଂସ ପକାଇଦେବା। ଚିକେନ୍, ବ୍ରଏଲର୍ କୁକୁଡ଼ାର ମାଂସ ଇଏ। ବେଶୀ ସମୟ ବି କଷିବାକୁ ପଡ଼େନି, ବହୁତ ଇଜିଲି କୁକ୍ ହେଇଯାଏ। ତାପରେ ଆଳୁ ବି ପକାଇଦେବା ଏବଂ କିଛି ସମୟ ପାଇଁ ଭଲରେ ଫ୍ରାଏ କରିବା। ଭଲରେ ଗୋଳେଇକି ଆମେ ତାକୁ ଫ୍ରାଏ କରିବା, ଯେମିତିକି ଭଲସେ ମସଲା ଆଉ ମାଂସ ମିଶିଯିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ହିଁ ପକାଇବା। ତାପରେ ଭଲସେ ଆଉ ଥରେ କଷିବା। ମାଂସର ସହିତ ଆଉ ଆଳୁ ସହିତ ମସଲା ଯେମିତି ଭଲସେ କଷି ହେଇଯାଏ। ତାପରେ ହାଲକା ଟିକେ ପାଣି ପକାଇକି ଟିକେ ଗୋଳେଇକି ଢଙ୍କେଇ ଦେବା ଏବଂ ଘୋଡ଼ଣୀ କିଛି ସମୟ ଢଙ୍କେଇଲା ପରେ ଘୋଡ଼ଣୀ ଖୋଲିକି ତାପରେ ଆଉ ଥରେ ମାଂସକୁ ଘାଣ୍ଟିବା ଏବଂ ପୁଣି ଥରେ ଘୋଡ଼ଣୀ ଦେଇଦେବା। କିଛି ସମୟ ପରେ ପୁଣି ଘୋଡ଼ଣୀ ଖୋଲି ଆଉ ଥରେ ମାଂସକୁ କଷିବା ଆଉ ଆପଣଙ୍କର ଦରକାର ଯେତିକି, ସେଇ ଅନୁସାରେ ଝୋଳ ଆମେ ପକାଇଦେବା। ଝୋଳ ପାଇଁ ପାଣି ଦେଇଦେବା। ତାପରେ ଫୁଟିବା ପାଇଁ ତରକାରୀକୁ ଛାଡ଼ିଦେବା। ଦେଖନ୍ତୁ, ମାଂସ ତରକାରୀ ଆମର ଫୁଟି ଆସିଲାଣି ଏବଂ ସେଥିରେ ଆମେ ଶେଷ ସମୟରେ ବାସ୍ ଟିକେ ଗରମ ମସଲା ପକାଇବା ଆଉ ସର୍ଭ କରିବା। ଟିକେ ପ୍ରଥମେ ଭଲକି ଆଉ ଟିକେ ଗୋଳେଇ ଦେବା ମାଂସକୁ। ତରକାରୀଟା ଫୁଟି ଆସିଲାଣି ଏବଂ ସ୍ମେଲ୍ ବହୁତ ହିଁ ଭଲ ଆସୁଛି। ଏବେ ଆମେ ଗରମ ମସଲା ପକାଇବା। ଗରମ ମସଲା ପକାଇ ଅଳ୍ପ କିଛି ସମୟ ବସିବା। ତାପରେ ଦେଖନ୍ତୁ, ଆମର ମାଂସ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆମେ ତାଟିଆରେ ବାଢ଼ି ସର୍ଭ କରିବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ଏହାର ଟେଷ୍ଟ ବି ବହୁତ ବଢ଼ିଆ।